ଯେତେବେଳେ ମୋର ମୋର ଗୋବିନ୍ଦ କୁମାର ଯେତେବେଳେ ଯେତେବେଳେ ହାଜତ ମୃତ୍ୟୁରେ ମରିଲେ ଯେତେବେଳେ ଆମେ ଏସ୍ପି ପାଖକୁ ଯାଇଥିଲୁ ବୋଲେ ସେମାନେ ଏମିତି କହିଲେ କାଣା ତମେ କେତେ ଦିନ ରଡ଼ବ ଏନ୍ତା ସେନ୍ତା ବୋଲିକରି ସେମାନେ ବହୁତ କିଛି କହିଲେ ଆଉ ଏତିକି କି ପଇସା ନେଇକରି ସେ କେସ୍ଟା ଦବେଇ ଦେ ବୋଲିକରି ସେମାନେ ସେ କଥାଟା ବି କହିଥିଲେ ବାକି ଆମେ ନାଇଁ ଆମେ ଆଗକେ ଆଗାମୀ ଦିନରେ ଆମେ ବଢ଼ମୁ ଆମର ବର କିଏ କହିଥିଲେ ରୁମି ମ୍ୟାଡ଼ାମ ଏସ୍ପି ରାହୁଲ ଜେନ ସେମାନେ କହିଥିଲେ ସ୍କୁଲ ପଢ଼ା ଦେମୁ ଆଉ ଏତିକି କି ପଇସା ଦେମୁ ଆଉ ତମକେ ନକରି ଚାକିରି ଦେମୁ ବୋଲିକରି ସେମାନେ ଆମକେ ସେ ହିସାବରେ ଗୋଟେ ଲାଲଚଟେ ଦଉଥିଲି ଯେ ଆମେ ସେମାନେ ସେ କଥା ଆମେ ସ୍ୱୀକାର କରୁନୁନି ବାକି ସେମାନେ ଏତେ ଏତେ ପଇସା ଦେଇକରି ବି ଆମକେ ସେମାନେ ଘିନବାର ଚେଷ୍ଟା କରିଥିଲେ ଲେକିନ ଆମେ ସେ ପଇସାଟା ଆଣୁ ନାହିଁ ଆପଣ ଦେଖନ୍ତୁ ସିଧା କ୍ୟାମେରା ସାମ୍ନାରୁ ଏସ୍ପି ବର୍ତ୍ତମାନ ପଳେଇ ଗଲେ ସାର୍ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ପ୍ରତିକ୍ରିୟା କୋଟି କମରେ ଆପଣ ଥରୁଟିଏ ଯଦି ପ୍ରଶ୍ନର ଉତ୍ତର ରଖନ୍ତେ ଯେ ରୁବି କୁମ୍ଭାର ଭଳି ଅନେକ ଲୋକ ପୋଲିସ ଉପରେ ଭରସା ଜୁଟେଇ ପାରନ୍ତେ ଆଗାମୀ ଦିନରେ ଏମିତି ହେଇନପାରନ୍ତା ଆପଣ ଦେଖୁଥିଲେ ଯେ ବରଗଡ଼ ଏସ୍ପି ରାହୁଲ ଜେନ ଆମ ସାମ୍ନାରେ ଥିଲେ ଆମେ ତାଙ୍କୁ ଇଏ ସାଂଘାତିକ ଅଭିଯୋଗର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ କିନ୍ତୁ ଏପର୍ଯ୍ୟନ୍ତ ସେ ନୋ କମେଣ୍ଟସ୍ କହିକି ପ୍ରତିକ୍ରିୟା ଦେଉନାହାନ୍ତି ହୁଏତ ପୋଲିସ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଦେଖନ୍ତୁ ଆପଣ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅଟକାଉଛି ଯେହେତୁ ଗୋଟିଏ ସମ୍ବେଦନଶୀଳ ଘଟଣା ସାଂଘାତିକ ଘଟଣା ନିହାତି ଭାବରେ ସାରଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହୋଇନି ଆଜ୍ଞା ଏପର୍ଯ୍ୟନ୍ତ ମିଟିଂ ଆରମ୍ଭ ହେବେ ନାହିଁ ହାତ କାଢ଼ନ୍ତୁ ଏସ୍ପିଙ୍କଠୁ ମାତ୍ର 10-20 ମିଟର ଦୂରରେ ଅଛୁ ତାଠୁ ବି କମ୍ ହେବ ଯଦି ଏସ୍ପି ପ୍ରତିକ୍ରିୟା ରଖିବାକୁ ଚାହାନ୍ତି ସତରେ ଏସ୍ପିଙ୍କର କିଛି ସମ୍ବନ୍ଧ ୟା ଭିତରେ ନାହିଁ ରୁବି କୁମ୍ଭାର ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ